ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ସରିତାଜ କିଚେନ୍ ଷ୍ଟାଇଲକୁ। ଦିୱାଲିରେ ମିଠା ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଏହି ମିଠା ଯଦି ଆମେ ମାର୍କେଟରୁ ନ ଆଣିକି ଘରେ ପ୍ରସ୍ତୁତ କରିବା, ତା'ର ମଜା କିଛି ଅଲଗା ହୋଇଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ଦିୱାଲି ସ୍ପେଶାଲ ଅଟା ଗୋଲାପଜାମୁନ। ଯଦି ଆପଣମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଆମେ ଫାଷ୍ଟ ସିରାପ୍ ପ୍ରିପେୟାର କରିବା। ଏଥିପାଇଁ ମୁଁ ନେଇଛି ଗୋଟେ ତସଲା। ଏଥିରେ ଆମେ ପକାଇବା 2 କପ୍ ପାଣି ଆଉ ସେଥିରେ ଦେବା 2 କପ୍ ଚିନି। ଶିରାରେ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ସେଥିରେ ପକାଇଛି ଦୁଇଟି ଗୁଜୁରାତି ଆଉ କିଛି କେଶର। ଏଠି କେଶର ବିଲକୁଲ ଅପସନାଲ୍ ଅଛି। ଯଦି ଆପଣ ପାଖରେ ଅଛି, ତାହେଲେ ପକାଇବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଆପଣ ଶିରାରେ ରୋଜ୍ ଏସେନ୍ସ ମଧ୍ୟ ପକାଇ ପାରିବେ। ଏବେ ଚିନିକୁ ଆମେ ଭଲ ଭାବରେ ପାଣିରେ ଗୋଳେଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏ ଶିରାକୁ ଆମେ ବେଶୀ ଗାଢ଼ା କରିବାନି। ଟିକେ ଅଠା ହେଲେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଶିରା ଏବେ ହାତରେ ଅଠା ଅଠା ହେଇ ଲାଗୁଛି। ଏହା ମାନେ ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଶିରା ବେଶୀ ଗାଢ଼ା ହେଲେ ଗୋଲାପଜାମୁନ ଭିତରକୁ ଶିରା ଯିବନି, ତ ଗୋଲାପଜାମୁନର ଟେଷ୍ଟ ବି ଭଲ ଆସିବନି। ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ କରେଇରେ ମୁଁ ନେଇଛି ହାଫ୍ ଲିଟର କ୍ଷୀର। କ୍ଷୀରକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କ୍ଷୀରକୁ ବେଶୀ ଗରମ କରିବାନି। ଟିକେ ଉଷୁମ ହେଲା ପରେ ଆମେ ସେଥିରେ ପକାଇଦେବା ହାଫ୍ କପ୍ ମିଲ୍କ ପାଉଡ଼ର ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେପରି ମିଲ୍କ ପାଉଡ଼ରଟି ଭଲ ଭାବରେ କ୍ଷୀରରେ ମିଶିଯିବ। ଆଉ କ୍ଷୀରଟିକୁ ଏଇଭଳି ଭଲ ଭାବରେ ଚଲାଉଥିବା, ଯେପରି କ୍ଷୀରର କନସିଷ୍ଟେନ୍ସି ପୁରା ଥିକ୍ ହେଇଯିବ। ଗ୍ୟାସ୍ଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଠି ଉପରେ ଆଉ ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଲାଗୁଛି, ଆମେ ଗୋଳେଇକି କ୍ଷୀର ସହିତ ମିଶାଇ ନେବା। ଦେଖନ୍ତୁ, କ୍ଷୀର କେତେ ବହଳିଆ ହେଇଗଲାଣି। ଆମେ ଏହାକୁ ଆଉ 3-4 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର ଖୁଆ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଖୁଆଟି ଆମର ଥଣ୍ଡା ହେଇଗଲାଣି। ଏଥିରେ ଆମେ ଅଳ୍ପ ଅଳ୍ପ ଅଟା ଦେଇକି ଆକୁ ଆମେ ଚକଟି ନେବା। ଅଟାଟି ୟୁଜ୍ କରିବା ପୂର୍ବରୁ ତାକୁ ଚଲେଇ ନେବା, ଯାହାଫଳରେ କି ଅଟାରେ ଯଦି କିଛି ଖଦଡ଼ା ଥିବ, ତାହା ବାହାରିଯିବ। ଆପଣ ଏଇ ଗୁଲାବ ଜାମୁନିର ଡୋଟିକୁ ବେଶୀ ସଫ୍ଟ କିମ୍ବା ବେଶୀ ହାର୍ଡ଼ କରିବେନି, ନହେଲେ ଗୁଲାବ ଜାମୁନ ତେଲରେ ପକାଇଲେ ଏହା ଫାଟିଯିବ। ଆଉ ଯଦି ଡୋଟି ବେଶୀ ହାର୍ଡ଼ ହେଇଯାଏ, ତାହେଲେ ଆପଣ କିଛି ଉଷୁମ କ୍ଷୀର ପକାଇକି ଏହାକୁ ସଫ୍ଟ କରିନେବେ। ଗୋଲାପ ଜାମୁନର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ଏଥିରେ ପକାଇବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ 1/4 ଚାମଚ ପକାଇବା ଏଥିରେ ଖାଇବା ସୋଢ଼ା। ଏସବୁକୁ ଭଲ ଭାବରେ ଗୋଳେଇକି ଅଟା ସହିତ ଚକଟି ନେବା। ମୁଁ ଏଠି ନେଇଛି 1 ଚାମଚ ଗୁଆ ଘିଅ। ଏ ଘିଅକୁ ଆମେ ଏଇ ଅଟା do ସହିତ ମିଶାଇକି ଭଲ ଭାବରେ ଚିକ୍କଣ କରିକି ଚକଟି ନେବା। ଏଇ ଡୋଟିକୁ ଯେତେ ଆମେ ଚିକ୍କଣ କରିକି ଚକଟିବା, ଗୋଲାପ ଜାମୁନଟି ସେତେ ସଫ୍ଟ ବନିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଗୋଲାପ ଜାମୁନ ପାଇଁ do. ଏଠି ଗୋଟେ କରେଇରେ ମୁଁ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ଏବେ ହାତରେ ଟିକେ ଘିଅ ଲଗାଇଦେବା ଆଉ ଏହିପରି ଭାବରେ ଆମେ ଛୋଟ ଛୋଟ ଗୁଲା କରିନେବା। ଏବେ ଏହି ଗୁଲାକୁ ନେଇକି ହାତର ପାପୁଲି ମଝିରେ ରଖିକି ତାକୁ ଧୀରେ ଧୀରେ କରିକି ବଲ୍ ପରି ତିଆରି କରିବା, ଯେପରି ଏଥିରେ କୌଣସି କ୍ରାକ୍ ନ ରୁହେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପାଖରୁ କରିକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବଲ୍ସ ଗୁଡ଼ିକ ତିଆରି କରିକି ଥାଳିରେ ରଖିଛି। ଏଠି କରେଇରେ ମୁଁ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ତେଲ ଗରମ ହେଇଗଲାଣି। ଆମେ ଧୀରେ ଧୀରେ କରିକି ଏଇ ବଲ୍ସ ଗୁଡ଼ିକ ତେଲରେ ପକାଇବା। ଗ୍ୟାସ୍ଟିକୁ ଆମେ ଲୋ ଫ୍ଲେମ୍ରେ ରଖିବା। ଗୋଲାପଜାମୁନ ତେଲରେ ପକାଇଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି। ଏହିପରି କରେଇରେ ଥିବା ତେଲ ଗୁଡ଼ିକ ଆମେ ଟିକେ ଟିକେ ହଲେଇ ନେବା। ଦେଖନ୍ତୁ, ଧୀରେ ଧୀରେ ଏଠି ଗୋଲାପଜାମୁନ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ତାକୁ ତେଲରୁ ଛାଣି ନେବା। ଏବେ ଆମେ ଏଇ ବଲ୍ସ ଗୁଡ଼ିକ ଶିରାରେ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଗୋଲାପଜାମୁନ ଗୁଡ଼ିକ ଶିରାରେ ପକାଇଲା ବେଳେ ଶିରାକୁ ଟିକେ ଉଷୁମ କରିନେବା। ଏହାକୁ ଏବେ 2 ଘଣ୍ଟା ପାଇଁ ଛାଡ଼ିଦେବା, ଯେପରିକି ଗୋଲାପଜାମୁନ ଶିରାକୁ ଭଲ ଭାବରେ ଅବଜର୍ଭ କରିନେବ। ଗୋଟେ ଗୋଲାପଜାମୁନକୁ ମୁଁ ଆଣିକି ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ହେଇଛି। ଏହାକୁ ଶିରାରେ ପକାଇଲା ପରେ ଏହାର ସାଇଜ୍ ବି ବଡ଼ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଅଟା ଗୋଲାପଜାମୁନ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଏହି ରେସିପିକୁ ଆପଣ ଘରେ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।